କମ୍ ଖର୍ଚ୍ଚରେ ସଠିକ୍ ସମୟରେ ଧାନ ଜମିରୁ ଘାସକୁ ଆପଣମାନେ କେମିତି ନିୟନ୍ତ୍ରଣ କରିବେ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧାନ ଚାଷରେ ଘାସକୁ ଠିକ୍ ସମୟରେ ନିୟନ୍ତ୍ରଣ ନ କଲେ 15ରୁ 40% ଅମଳକୁ ହ୍ରାସ କରିଥାଏ। ଯଦି ପ୍ରାଥମିକ ସମୟରେ ଘାସକୁ ଦମନ କରାନଯାଏ, ତେବେ ଏହି କ୍ଷତି ଆହୁରି ମଧ୍ୟ ବଢ଼ିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ 50%ରୁ ଅଧିକ କ୍ଷତି କରିଥାଏ। ଆମେ ଧାନ ଗଛକୁ ଦେଇଥିବା ପ୍ରତ୍ୟେକ ଖାଦ୍ୟକୁ ଘାସ ଟାଣି ନେଇଥାଏ, ଯଥା ଆପଣଙ୍କ ଡିଏପି ସାର, ୟୁରିଆ ସାର ଏବଂ ଅନ୍ୟାନ୍ୟ ଭିଟାମିନ୍ ବା ପୋଷକ ତତ୍ତ୍ୱ। ଜମିରେ ଘାସ ରହିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଆଉ ପୋକ ଘାସରେ ଘର କରିଥାନ୍ତି। ତେଣୁ ଆମେ ଧାନରୁ ଘାସ ଯେତେ ଶୀଘ୍ର ପାରିବା, ସେତେ ଶୀଘ୍ର ଘାସକୁ ନିୟନ୍ତ୍ରଣ କରିବା। ଧାନ ଚାଷରୁ ଘାସକୁ ନିୟନ୍ତ୍ରଣ କରିବା ପାଇଁ ବଜାରରେ ଦୁଇ ପ୍ରକାରର ଘାସ ମରା ଆସିଥାଏ। ଦର୍ଶକ ବନ୍ଧୁ, ଗୋଟିଏ ହେଉଛି ପ୍ରି ଏମାର୍ଜେନ୍ସ। ପ୍ରି ଏମାର୍ଜେନ୍ସ ହେଲା ଘାସ ବାହାରିବା ପୂର୍ବରୁ ଜମିରେ ପ୍ରୟୋଗ କରିବାର ଅଛି। ଆଉ ଗୋଟିଏ ହେଉଛି ପୋଷ୍ଟ ଏମାର୍ଜେନ୍ସ, ଘାସ ବାହାରିବା ପରେ ଆମେ ଜମିରେ ପ୍ରୟୋଗ କରିବାର ଅଛି। ତ ଆମକୁ, ଦର୍ଶକ ବନ୍ଧୁ, ଘାସ ବାହାରିବା ପୂର୍ବରୁ ଘାସକୁ ନିୟନ୍ତ୍ରଣ କରିବାର ଅଛି। ତ ଆମେ ସେଥିପାଇଁ ଆଜି ପ୍ରି ଏମାର୍ଜେନ୍ସ ମେଡ଼ିସିନକୁ ଚୟନ କରିବା। ଏହି ପ୍ରି ଏମାର୍ଜେନ୍ସରେ ଦୁଇଟି ଔଷଧ ଆସିବ। ଦର୍ଶକ ବନ୍ଧୁ, ଗୋଟିଏ ହେଉଛି ପ୍ରିଟିଲାକ୍ଲୋର 50% ଇସି, ଆଉ ଗୋଟିଏ ହେଉଛି ପାଇରାଜୋସଲଫୁରାନ୍ ଇଥାଇଲ୍ 10% ଡବ୍ଲ୍ୟୁପି। ଧାନ ଚାଷ ପାଇଁ ଏହି ଦୁଇଟି ଅତି ଉତ୍ତମ ଘାସ ମରା ଔଷଧ। ଧାନ ରୋଇବାର 3ରୁ 5 ଦିନ ମଧ୍ୟରେ ବା 72 ଘଣ୍ଟା ପରେ ଏହାକୁ ପ୍ରୟୋଗ କଲେ ବହୁତ ଭଲ ରିଜଲ୍ଟ ଦେଇଥାଏ। ଦର୍ଶକ ବନ୍ଧୁ, 15ରୁ 20 କେଜି ବାଲି ସହିତ 500 ଏମ୍ଏଲ୍ ପ୍ରିଟିଲାକ୍ଲୋର ଆଉ 80 ଗ୍ରାମ ପାଇରାଜୋସଲଫୁରାନ୍ ଇଥାଇଲ୍କୁ ଭଲ ଭାବରେ ମିଶ୍ରଣ କରି ଜମିରେ ପ୍ରୟୋଗ କରନ୍ତୁ। ପାଇରାଜୋସଲଫୁରାନ୍ ଇଥାଇଲ୍ ଔଷଧ ଯଦି ଜମିରେ ଘାସ ଗଜା ବାହାରିଥାଏ, ଗଜାକୁ ସମ୍ପୂର୍ଣ୍ଣ ନଷ୍ଟ କରିବ ଏବଂ ଘାସ ଗଜା ଉଠିବା ପୂର୍ବରୁ ବା ଗଜା ଉଠିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଘାସକୁ ନଷ୍ଟ କରିଥାଏ ଏବଂ ବହୁତ ଜବରଦସ୍ତ ରିଜଲ୍ଟ ଆସିଥାଏ ଏହି ପାଇରାଜୋସଲଫୁରାନ୍। ପ୍ରିଟିଲାକ୍ଲୋର ଆଉ ପାଇରାଜୋସଲଫୁରନ୍ ମିଶ୍ରଣ କରି ପ୍ରୟୋଗ କରିବା ଦ୍ୱାରା ଚଉଡ଼ା ପତ୍ର, ସରୁ ପତ୍ର, ମୁଥା ଘାସ ଏବଂ ଅନ୍ୟାନ୍ୟ ଘାସକୁ ବାହାରିବାକୁ ଦେଇନଥାଏ। ପ୍ରୟୋଗ ଶୈଳୀ: କ୍ଷେତରେ ସାମାନ୍ୟ 2ରୁ 3 ସେଣ୍ଟିମିଟର ପାଣି ଥିବା ଅବସ୍ଥାରେ ଏହାକୁ ପ୍ରୟୋଗ କରନ୍ତୁ। ଔଷଧ ପ୍ରୟୋଗ କରିବା ପରେ ଅତି କମରେ 4ରୁ 6 ଦିନ ପର୍ଯ୍ୟନ୍ତ କ୍ଷେତରେ ପାଣି ବାନ୍ଧି ରଖନ୍ତୁ। ପାଣି ରହିବା ଦ୍ୱାରା ପାଣିରେ ଗୋଟେ ଲେୟର୍ ସୃଷ୍ଟି ହୋଇଥାଏ ଏବଂ ଲେୟର୍ଟି ଘାସର ଗଜାଟିକୁ ଉଠିବା ପାଇଁ ଦେଇନଥାଏ। ଯଦି ଜମିର ଲେବଲ୍ ଠିକ୍ ଥାଏ, ତାହେଲେ ଆହୁରି ଏଇ ବେଟର୍ ରିଜଲ୍ଟ ଦେଇଥାଏ। ମୁଖ୍ୟ ଫାଇଦା: ଏହା ଧାନ ଗଛ ପାଇଁ ସୁରକ୍ଷିତ, କୌଣସି ସାଇଡ଼୍ ଏଫେକ୍ଟ ନାହିଁ। କମ୍ ଖର୍ଚ୍ଚରେ ଘାସ ନିୟନ୍ତ୍ରଣ। ଧାନର ପ୍ରାରମ୍ଭିକ ଅବସ୍ଥାରେ ଘାସ କମିଲେ, ଦର୍ଶକ ବନ୍ଧୁ, ଅମଳ ଅଧିକ ଦେଇଥାଏ, ଯାହାଦ୍ୱାରା ଆପଣ ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ମାର୍କେଟରେ ଆପଣମାନଙ୍କୁ ଏହି ପ୍ରିଟଲାକ୍ଲୋର ଅନେକ ସାରା ନାଁରେ ମିଳିବ, ଯେମିତି ଟ୍ରପିକାଲର ଟେଗ୍ ହିଟ୍ ନାଁରେ, ସିଜେଣ୍ଟାର ଆପଣଙ୍କ ରିପିଟ୍ ନାଁରେ ଆସିବ ଏବଂ ଧାନୁକାର କ୍ରେଜ୍ ନାଁରେ ଆସିବ। ତ ସେହିପରି, ଦର୍ଶକ ବନ୍ଧୁ, ପାଇରାଜୋ ସଲଫରାନ ବି ଆପଣମାନଙ୍କୁ ଅନେକ ସାରା ନାଁରେ ମିଳିବ, ଯେମିତି ଆପଣଙ୍କ ୟୁପିଏଲ କମ୍ପାନୀର ସାଥୀ ନାଁରେ ଆସିବ, ଟ୍ରପିକାଲର ଟେକ୍ ଭେନିସ୍ ନାଁରେ ଆସିବ ଏବଂ ସିଜେଣ୍ଟାର ଗ୍ରୁପ୍ ନାଁରେ ଆସିବ। ତ ଏମିତି ମାର୍କେଟରେ ଆପଣଙ୍କୁ ବହୁତ ସାରା ନାଁରେ ପ୍ରିଟଲାକ୍ଲୋର ଆଉ ପାଇରାଜୋ ସଲଫୋରନ୍ ମାର୍କେଟରେ ପାଇବେ ଆପଣମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଦର୍ଶକ ବନ୍ଧୁ, ଏବଂ ଏହି ଚ୍ୟାନେଲରେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଏମିତି ଚାଷର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।